ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ମକା ତରକାରୀ। ମକାକୁ ଏଠି ଛଡ଼େଇକି ପୁରା ସଫା କରିନେଲି। ଏଠି ସବୁ ମକାକୁ ମୁଁ ପୁରା କାଟି ନେଇଛି। ପାଣି ପୁରା ଗରମ ହେଇସାରିଛି, ସବୁ ମକାକୁ ପକେଇ ନେଲି। ସିଝିବା ପାଇଁ ଅଳ୍ପ ଲୁଣ ଦେଇଦେଲି ଆଉ ପ୍ଲେଟ୍ ଘୋଡ଼େଇ ଦେଲି ମଧ୍ୟ। ଏଠି ମକା ପୁରା ସିଝି ରେଡ଼ି ହେଇସାରିଛି। ପ୍ଲେଟ୍କୁ ସବୁ ମକାକୁ ବାହାର କରିନେଲି। ଗୋଟେ ମସଲା ପ୍ରସ୍ତୁତି କରିବି: ରସୁଣ, ଲଙ୍କା, ଜିରା, ଅଦା, ପିଆଜ, ଟମାଟୋ। ଏଠି ତେଲ ଦେଇଦେଲି କରେଇରେ, ପିଆଜ ପକାଇଦେଲି। ପିଆଜ ପୁରା ଲାଲି ହେଲା ଯାଏଁ ଭାଜି ନେଲି ଆଉ ବାଟିଥିବା ମସଲାକୁ ପକାଇ ନେଲି ଆଉ ଗୁଣ୍ଡ ମସଲା ବି ମଧ୍ୟ ପକାଇ ନେଲି। ମସଲା ଟିକେ କଷିଦେବା। କଷି ପୁରା ରେଡ଼ି ହେଇସାରିଛି ଆମ ମସଲା। ପୁରା ଦେଖୁଛନ୍ତି ନା, ଲାଲି ହେଇସାରିଲାଣି। ଆଉ ସବୁ ମକାକୁ ଗୋଟି ଗୋଟି ପୁରା ପକାଇ ନେଲି ଆଉ ମକାକୁ ମଧ୍ୟ କିଛି ସମୟ ପାଇଁ ଟିକେ କଷି ନେବା। କଷି ସାରିଲା ପରେ ଅଳ୍ପ ପାଣି ଦେଇଦେଲି। ଟିକେ ଝୋଳ ନ ରହିଲେ କ'ଣ ଭଲ ଲାଗିବ? ଆଉ ତ ଲୁଣ ପକାଇ ନେଲି ଆଉ ଆଳୁ ମଧ୍ୟ ପକାଇ ନେଇଛି। ମକା ଆମର ପୁରା ଏବେ ରେଡ଼ି। ଧନିଆ ପତ୍ର ଟିକେ ପକାଇଦେବା ଷ୍ଟାଇଲ୍ ମାରିଦେବା ପାଇଁ। ଆଉ ମକା ପୁରା